ନଦୀରେ ମହା ବନ୍ୟା ଉପକୂଳ ଜିଲ୍ଲା ବିଶେଷ ପ୍ରଭାବିତ ହୀରାକୁଦରେ ବନ୍ଦ ହେଲା ଆଉ 10 ଗେଟ୍ ଆସନ୍ତାକାଲିଠୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ପାଇଁ ବର୍ଷାବାନି ରାଜ୍ୟରେ ବନ୍ୟା ବିପାତ ଯାଜପୁର ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ବାଲେଶ୍ୱର କେନ୍ଦ୍ରାପଡ଼ାରେ ପାଣିରେ ଶତାଧିକ ଲୋକ ସେପଟେ ଆଜି ଆକାଶ ମାର୍ଗରୁ ବନ୍ୟା ଜଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ଧର୍ମଶାଳା କେଲୁଆ ନଦୀବନ୍ଧ ବ୍ଲାଷ୍ଟ ଘଟଣାରେ ବୁଡ଼ୁଛି ସସ୍ପେନ୍ସ ମୁଖ୍ୟ ଶାସନ ବି ମାନିଲେ ଦୁର୍ବୃତ୍ତ ଭାଙ୍ଗିଛନ୍ତି ବନ୍ଧ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ମାମୁ ନରେନଙ୍କ ସମ୍ପୃକ୍ତି ଅଭିଯୋଗ ଥାନାରେ ମାମଲା ତଦନ୍ତର ନିରପେକ୍ଷତା ନେଇ ପ୍ରଶ୍ନ ବନ୍ୟାରେ ଧୋଇ ହୋଇଗଲା କଚା ଘର ପଟାମୁଣ୍ଡାଇରୁ ଆସିଲା ଚିନ୍ତାଜନକ ଦୃଶ୍ୟ ଦୌଡ଼ିରେ ବନ୍ଧା ଭବିଷ୍ୟତ ଧରାପଡ଼ିଗଲା ପଞ୍ଚାୟତରାଜ ମନ୍ତ୍ରୀଙ୍କ ମିଛ ତଥ୍ୟର ସତଚିତ୍ର ନେଟ୍ ପରୀକ୍ଷାର୍ଥୀଙ୍କ ପାଇଁ ରହଣି ବ୍ୟବସ୍ଥା ହୋଟେଲ ଏବଂ ଲଜ୍ରେ ରହିବେ ପିଲା ବିଭିନ୍ନ ହୋଟେଲ ସଂଘକୁ ଚିଠି ଲେଖିଲେ ଓଡ଼ିଶା ପର୍ଯ୍ୟଟନ ନିର୍ଦ୍ଦେଶକ ସଚିବ ଆର୍ ଯାଦବ କରୋନା ସମୟରେ ପ୍ରବାସୀଙ୍କୁ କେନ୍ଦ୍ରର ଗୁରୁତ୍ୱ ଗରିବ ଏବଂ ଅସହାୟଙ୍କ ପାଇଁ ବରଦାନ ସଦୃଶ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଓଡ଼ିଶାକୁ ବିଶେଷ ଫୋକସ୍ ଥିବା ନେଇ ଟ୍ୱିଟ୍ କରି ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଉଦାହରଣ ସେନା ପାଇଁ ନିର୍ମାଣ କଲେ ରକ୍ଷା କବଚ ସୋସିଆଲ ମିଡିଆରେ ଛାତ୍ରୀଙ୍କ ଇନୋଭେସନ୍ ହେଲା ଭାଇରାଲ୍